କୋରାପୁଟର ନନ୍ଦପୁର ଏଠି ଏବେ ବି ପହଞ୍ଚି ପାରିନି ସରକାରଙ୍କର ମ୍ୟାଲେରିଆ ମୂଳୋତ୍ପାଟନର ମନ୍ତ୍ର। କିଛି ବର୍ଷ ତଳେ ଆରମ୍ଭ ହୋଇଥିବା ଦମନ ଅଭିଯାନ ସତେ ଯେମିତି ଏଠି ବାଟ ହୁଡ଼ିଛି। ଗାଁ ଲୋକଙ୍କ ଅଭିଯୋଗ ମିଳୁନି ମାଗଣା ମଶାରୀ କି ସଚେତନତା ପାଇଁ ଆସୁନାହାନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ଲକ୍ଷ୍ମୀପୁର ବିରିଗୁଡ଼ା ଗାଁର ଲୋକଙ୍କର ବି ସମାନ ଅଭିଯୋଗ, ରୋଗରେ ପଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗଲେ ମିଳୁନାହିଁ ଚିକିତ୍ସା ସେବା। ଆମର ଏଠି ସରକାର ଯାହା କରିଛନ୍ତି ଯୋଉ ଦେଇଛନ୍ତି ଆମର ମଶାରୀ ଫସାରୀ ଏଠି ପହଞ୍ଚି ପାରୁନି ଏତେ, ମାନେ ଏଠି ଲୋକ ସବୁ ଏତେ ଆଦିବାସୀ ଲୋକ ଇଏ ଆୱାରନେସ୍ ନାହାନ୍ତି ବୋଲି ସେଠି ମଶା ଇଏ ସବୁ ରହୁଛି। ବାସ୍ତବତା ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ମ୍ୟାଲେରିଆ ୱାର୍ଡ ବା ସମନ୍ୱିତ ପରାମର୍ଶ କେନ୍ଦ୍ରରେ ସବୁଦିନ ପରି ନଥିଲେ ଡାକ୍ତର। ଜିଲ୍ଲାର ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର ଓ ବୈପାରିଗୁଡ଼ା ବ୍ଲକରେ ଏବେ ବି ମାରାତ୍ମକ ମ୍ୟାଲେରିଆ ମୂଳୋତ୍ପାଟନ ହୋଇପାରିନାହିଁ। ପ୍ରତି 100 ଜଣରେ ଏ 4 ବ୍ଲକରୁ 3 ଜଣ ଲେଖାଏଁ ଆକ୍ରାନ୍ତ ହେଉଛନ୍ତି। ତେବେ ରାଜ୍ୟର କିଛି ସ୍ଥାନରେ ଅପେକ୍ଷାକୃତ ଭାବେ କମିଛି ମ୍ୟାଲେରିଆର ପ୍ରାଦୁର୍ଭାବ। କିଛି ବର୍ଷ ପୂର୍ବେ କେନ୍ଦୁଝରର ବାଂଶପାଳରେ କାୟା ମେଲାଇଥିଲା ମ୍ୟାଲେରିଆ, ଗାଁ ଲୋକଙ୍କ କହିବା କଥା ଏବେ କିନ୍ତୁ ସ୍ଥିତି ବଦଳିଛି। ତେବେ ତଥ୍ୟ କହୁଛି 2016ରୁ ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା କମିଥିଲେ ବି 2020 ପ୍ରଥମ 6 ମାସରେ ଏହା ପୁଣି ବଢ଼ିଛି। ଦେଶର ସମୁଦାୟ ମ୍ୟାଲେରିଆ ଆକ୍ରାନ୍ତଙ୍କ ଭିତରୁ ଓଡ଼ିଶାର ରହିଛନ୍ତି 30.6%। ଓଡ଼ିଶା 1 ନମ୍ବରରେ ଥିବାବେଳେ 2 ନମ୍ବରରେ ଅଛି ଛତିଶଗଡ଼ ଓ 3 ନମ୍ବରରେ ଅଛି ଉତ୍ତରପ୍ରଦେଶ। ସେହିପରି ବ୍ରେନ୍ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା 2019ରେ କମି 22.8%କୁ ଖସି ଆସିଥିବା ବେଳେ ଏବେ ପୁଣି 16% ବଢ଼ି 38.5%ରେ ପହଞ୍ଚିଛି। ଅଙ୍ଗନବାଡ଼ି ଭାଷା ଦିଦି ରହିଲେ ଆଉ କେଉଁଠି ମ୍ୟାଲେରିଆ ହେବ? ସେ କ'ଣ କରୁଛନ୍ତି? ଔଷଧ ଦେଉଛନ୍ତି, ଆଉ ବଟିକା ଦେଉଛନ୍ତି, ସବୁ ମଶାରୀ ଦେଉଛି। ଯେତେବେଳେ ଦିନକୁ ହଜାର ହଜାର କେସ୍ ବାହାରୁଥିଲେ ସେତେବେଳେ ମ୍ୟାଲେରିଆକୁ ସମ୍ଭାଳିବା ଆମ ପକ୍ଷେ ଡିଫିକଲ୍ଟ ଥିଲା, କିନ୍ତୁ ଯେତେବେଳେ ସମୟ ଆସିଲା ଯେ LLN ପ୍ରୟୋଗ ଦ୍ୱାରା ଆମେ ସବଷ୍ଟାନ୍ସିଆଲି କମିଗଲା, ଆମେ ତାପରେ ଇଣ୍ଡିଭିଜୁଆଲ୍ କେସ୍ ବେସ୍ଡ ଇନ୍ଭେଷ୍ଟିଗେସନ୍ କଲୁ। ଯେଉଁଠି ଗୋଟେ କେସ୍ ପାଇଲୁ ତାକୁ ସାଙ୍ଗେ ସାଙ୍ଗେ ତା ଚାରିପଟ ଯାକ ସର୍ଭେ କରାହେଲା। ସେହିପରି ମ୍ୟାଲେରିଆର ମୃତ୍ୟୁ ସଂଖ୍ୟାର ହିସାବ କହୁଛି 2019ରେ ଏହା କମି 11.7%କୁ ଆସିଥିବା ବେଳେ ଏବେ ପୁଣି ଗ୍ରାଫ ଉପରକୁ ଉଠି 15.8% ହୋଇଛି। 2016ରେ ରାଜ୍ୟରେ ମ୍ୟାଲେରିଆ ରୋଗୀ ଥିଲେ 444,843, ତେବେ ଧୀରେ ଧୀରେ ସଂଖ୍ୟା କମି 19,000ରେ ପହଞ୍ଚିଛି। ତେବେ କିଛି ମାସ ହେବ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଥିବା ବେଳେ ମ୍ୟାଲେରିଆ ମୂଳୋତ୍ପାଟନ ପାଇଁ ଆରମ୍ଭ ହୋଇଥିବା ଅଭିଯାନକୁ ଶକ୍ତ ଧକ୍କା ଲାଗିଛି। କୋରାପୁଟରୁ ଗୋପାଳ ପାଢ଼ୀ ଓ କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।